ଜୟ ଶ୍ରୀକୃଷ୍ଣ। ଆଜିର ପୌରାଣିକ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ମହାଭାରତ ବିଷୟରେ 15 ଗୋଟି ପ୍ରଶ୍ନ ସହିତ ଉତ୍ତର। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ ପ୍ରଶ୍ନରୁ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି ମହାଭାରତରେ ବର୍ବରିକ କାହାର ପୁଅ? ଅପସନ୍ ଏ ଭୀମ, ଅପସନ୍ ବି ଘଟୋତ୍କଚ, ଅପସନ୍ ସି ଅର୍ଜୁନ, ଅପସନ୍ ଡି କର୍ଣ୍ଣ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଘଟୋତ୍କଚ। ମହାଭାରତରେ ବର୍ବରିକ ଘଟୋତ୍କଚଙ୍କ ପୁଅ। 2 ନମ୍ବର ପ୍ରଶ୍ନଟି ହେଉଛି ସଞ୍ଜୟ କାହାର ସାରଥୀ ଥିଲେ? ଅପସନ୍ ଏ ଧୃତରାଷ୍ଟ୍ର, ଅପସନ୍ ବି ଦୁର୍ଯ୍ୟୋଧନ, ଅପସନ୍ ସି ଭୀମ, ଅପସନ୍ ଡି ଦ୍ରୋଣ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଧୃତରାଷ୍ଟ୍ର। ସଞ୍ଜୟ ଧୃତରାଷ୍ଟ୍ରଙ୍କ ସାରଥୀ ଥିଲେ। 3 ନମ୍ବର ପ୍ରଶ୍ନଟି ହେଉଛି ଅଭିମନ୍ୟୁଙ୍କ ପତ୍ନୀଙ୍କ ନାମ କ'ଣ? ଅପସନ୍ ଏ ଉଲୁପି, ଅପସନ୍ ବି ଚିତ୍ରାଙ୍ଗଦା, ଅପସନ୍ ସି ଉତ୍ତରା, ଅପସନ୍ ଡି ଦ୍ରୌପଦୀ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଉତ୍ତରା। ଅଭିମନ୍ୟୁଙ୍କ ପତ୍ନୀଙ୍କ ନାମ ଉତ୍ତରା। 4 ନମ୍ବର ପ୍ରଶ୍ନଟି ହେଉଛି କୁନ୍ତୀଙ୍କ ପୂର୍ବ ନାମ କ'ଣ ଥିଲା? ଅପସନ୍ ଏ ପୃଥା, ଅପସନ୍ ବି ସୁଭଦ୍ରା, ଅପସନ୍ ସି ଗାନ୍ଧାରୀ, ଅପସନ୍ ଡି ମାଦ୍ରୀ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପୃଥା। କୁନ୍ତୀଙ୍କ ପୂର୍ବ ନାମ ପୃଥା ଥିଲା। 5 ନମ୍ବର ପ୍ରଶ୍ନଟି ହେଉଛି ଘଟୋତ୍କଚଙ୍କ ମାତା କିଏ? ଅପସନ୍ ଏ ହିଡ଼ିମ୍ବା, ଅପସନ୍ ବି କୁନ୍ତୀ, ଅପସନ୍ ସି ଦ୍ରୌପଦୀ, ଅପସନ୍ ଡି ଉତ୍ତରା। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହିଡ଼ିମ୍ବା। ଘଟୋତ୍କଚଙ୍କ ମାତା ହିଡ଼ିମ୍ବା। 6 ନମ୍ବର ପ୍ରଶ୍ନଟି ହେଉଛି କର୍ଣ୍ଣଙ୍କ ଧନୁର ନାମ କ'ଣ ଥିଲା? ଅପସନ୍ ଏ ବିଜୟ, ଅପସନ୍ ବି ଗାଣ୍ଡିବ, ଅପସନ୍ ସି ପିନାକ, ଅପସନ୍ ଡି ସାରଙ୍ଗ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବିଜୟ। କର୍ଣ୍ଣଙ୍କ ଧନୁର ନାମ ବିଜୟ ଥିଲା। 7 ନମ୍ବର ପ୍ରଶ୍ନଟି ହେଉଛି କର୍ଣ୍ଣଙ୍କ ପାଳିତ ପିତା କିଏ? ଅପସନ୍ ଏ ଭୀଷ୍ମ, ଅପସନ୍ ବି ଦ୍ରୋଣ, ଅପସନ୍ ସି ଅଭିରଥ, ଅପସନ୍ ଡି ପାଣ୍ଡୁ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଅଧିରଥ। କର୍ଣ୍ଣଙ୍କ ପାଳିତ ପିତା ହେଲେ ଅଧିରଥ। 8 ନମ୍ବର ପ୍ରଶ୍ନଟି ହେଉଛି କର୍ଣ୍ଣଙ୍କ ପାଳିତ ମାତା କିଏ? ଅପସନ୍ ଏ ଗାନ୍ଧାରୀ, ଅପସନ୍ ବି ରାଧା, ଅପସନ୍ ସି କୁନ୍ତୀ, ଅପସନ୍ ଡି ମାଦ୍ରୀ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ରାଧା। କର୍ଣ୍ଣଙ୍କ ପାଳିତ ମାତା ହେଉଛନ୍ତି ରାଧା। 9 ନମ୍ବର ପ୍ରଶ୍ନଟି ହେଉଛି ଦ୍ରୋଣାଚାର୍ଯ୍ୟଙ୍କ ପିତା କିଏ? ଅପସନ୍ ଏ ଗୌତମ, ଅପସନ୍ ବି ବଶିଷ୍ଠ, ଅପସନ୍ ସି ଭରଦ୍ୱାଜ, ଅପସନ୍ ଡି ଅତ୍ରି। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଭରଦ୍ୱାଜ। ଦ୍ରୋଣାଚାର୍ଯ୍ୟଙ୍କ ପିତା ହେଉଛନ୍ତି ଭରଦ୍ୱାଜ। 10 ନମ୍ବର ପ୍ରଶ୍ନଟି ହେଉଛି
ମହାଭାରତର ଆଉ ଏକ ନାମ କ'ଣ? ଅପସନ୍ ଏ ରାମାୟଣ, ଅପସନ୍ ବି ଜୟ ସଂହିତା, ଅପସନ୍ ସି ବେଦ, ଅପସନ୍ ଡି ପୁରାଣ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜୟ ସଂହିତା। ମହାଭାରତର ଆଉ ଏକ ନାମ ହେଉଛି ଜୟ ସଂହିତା। 11 ନମ୍ବର ପ୍ରଶ୍ନଟି ହେଉଛି ଦ୍ରୋଣାଚାର୍ଯ୍ୟଙ୍କ ପତ୍ନୀ କିଏ? ଅପସନ୍ ଏ ଗାନ୍ଧାରୀ, ଅପସନ୍ ବି କୁନ୍ତି, ଅପସନ୍ ସି କୃପି, ଅପସନ୍ ଡି ମାଦ୍ରୀ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କୃପି। ଦ୍ରୋଣାଚାର୍ଯ୍ୟଙ୍କ ପତ୍ନୀଙ୍କ ନାମ ହେଉଛି କୃପି। 12 ନମ୍ବର ପ୍ରଶ୍ନଟି ହେଉଛି ଶଙ୍କୁନି କାହା ହାତରେ ମରିଥିଲେ? ଅପସନ୍ ଏ ଯୁଧିଷ୍ଠିର, ଅପସନ୍ ବି ନକୁଳ, ଅପସନ୍ ସି ସହଦେବ, ଅପସନ୍ ଡି ଅର୍ଜୁନ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସହଦେବ। ଶଙ୍କୁନି ସହଦେବଙ୍କ ହାତରେ ମରିଥିଲେ। 13 ନମ୍ବର ପ୍ରଶ୍ନଟି ହେଉଛି ନକୁଳଙ୍କ ଅନ୍ୟ ନାମ କ'ଣ? ଅପସନ୍ ଏ ଶ୍ରୁତକର୍ମା, ଅପସନ୍ ବି ଅନଳ, ଅପସନ୍ ସି ଅଶ୍ୱସେନୀ, ଅପସନ୍ ଡି ମାଦ୍ରେୟ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମାଦ୍ରେୟ। ନକୁଳଙ୍କ ଅନ୍ୟ ନାମଟି ହେଉଛି ମାଦ୍ରେୟ। 14 ନମ୍ବର ପ୍ରଶ୍ନଟି ହେଉଛି ଶକୁନିଙ୍କ ପିତାଙ୍କ ନାମ କ'ଣ? ଅପସନ୍ ଏ ଧୃତରାଷ୍ଟ୍ର, ଅପସନ୍ ବି ଶାନ୍ତନୁ, ଅପସନ୍ ସି ସୁବଳ, ଅପସନ୍ ଡି ପାଣ୍ଡୁ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସୁବଳ। ଶଙ୍କୁନିଙ୍କ ପିତାଙ୍କ ନାମଟି ହେଉଛି ସୁବଳ। 15 ନମ୍ବର ପ୍ରଶ୍ନଟି ହେଉଛି କର୍ଣ୍ଣଙ୍କ ପତ୍ନୀଙ୍କ ନାମ କ'ଣ? ଅପସନ୍ ଏ ଉଲୁପି, ଅପସନ୍ ବି ବୃଷାଳୀ, ଅପସନ୍ ସି ସୁଭଦ୍ରା, ଅପସନ୍ ଡି ହିଡିମ୍ବା। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବୃଷାଳୀ। କର୍ଣ୍ଣଙ୍କ ପତ୍ନୀଙ୍କ ନାମଟି ହେଉଛି ବୃଷାଳୀ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଶ୍ରୀକୃଷ୍ଣ।